ମୁଁ ସୋସିଆଲ ମିଡିଆରେ ଶେଷ କଥା କହି ଯାଉଛି। ମୁଁ ଭାବିଲି କଥା ଗୁଡା କହିବିନି, କିନ୍ତୁ ମୋ ଘରେ ଆଇଛି କହିଦେଇକି ଆଇଛି, କହିବି ତ। ଏବେ ମୁଁ ଦେଖିଲି ସୋସିଆଲ ମିଡିଆରେ ଯୋଉ ଗୁମାସ୍ତା ମତେ ମୋ ବାପ ଅଜା 14 ପୁରୁଷ କହୁଛି, ସିଏ ବଡ଼ ଲୋକ କ୍ଷମତାର ଏଗୁଡ଼ି ଗରମ ଖାଇଛି ତାକୁ, ସିଏ କହିଛି କିଛି କରିନାହାନ୍ତି, କିଛି କରିନାହାନ୍ତି। ମୁଁ ତାର ଉତ୍ତର ଦଉନି, କାରଣ ମତେ ଅଲଗା ଯୁଗଠୁ ସାର୍ଟିଫିକେଟ ଦରକାର, ମତେ ଅଲଗା ଯୁଗଠୁ ସାର୍ଟିଫିକେଟ ଦରକାର ନାହିଁ। ଆମ ପରେ ମାନେ ବିରି ନା ବସ୍ତା, ବସ୍ତା ନାହିଁ ବିରି ନାହିଁ, ଭଲ ତାମିଲନାଡୁ ମତେ କହୁଛି ତୋ ବାପ କିଏ। ମୋ ବାପ ଓଡ଼ିଆ ଲୋକମାନେ, ମୋ ମା ଓଡ଼ିଆ ଲୋକମାନେ, ମୋ ଭାଇ ଓଡ଼ିଆ ଲୋକମାନେ, ମୋ ନାନୀ ଓଡ଼ିଆ ଲୋକମାନେ, ମୋ ବାପା ଓଡ଼ିଆ ଲୋକମାନେ, ମୋତେ ତାଙ୍କର ସୁରକ୍ଷା ଅଛି। ହକା ନା ବିରି, ଇଏ ପଚାରୁଛି ପ୍ରଶ୍ନ, ଇଏ ପଚାରୁଛି ପ୍ରଶ୍ନ। ଏଇଥର ଇଂରେଜ ମାନେ ଏହି କହିଥିଲେ, ଇଂରେଜ ମାନେ ଏହି କହିଥିଲେ, କହିଥିଲେ ଯେ କଳା ଲୋକମାନଙ୍କର ବୁଦ୍ଧି ନାହିଁ, ଏମାନଙ୍କୁ ଆମେ ଶାସନ ଦେବୁ, ଏମାନଙ୍କୁ ଆମେ ପାଠ ପଢ଼େଇବୁ, ଏମାନଙ୍କୁ ଆମେ ଇଂଲିଶ ଶିଖେଇବୁ, ଦୁଇ ପଦ ଇଂଲିଶ କହିଲେ ମାନେ ବଡ଼ ଲକ୍ଷ୍ୟ ହେବେ, ଆଉ ଏମାନଙ୍କୁ ଆମେ ଲମ୍ବା ସମୟ ପର୍ଯ୍ୟନ୍ତ ଶାସନ କରିବୁ। କିନ୍ତୁ ଆମ ଭାରତୀୟ ମାନେ, ଆମ ଓଡ଼ିଆ ଲୋକମାନେ, ବିଶେଷ କରିକି ଆମର ଆଜିର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଲୋକମାନେ ଅତ୍ୟାଚାର ବିରୁଦ୍ଧରେ ଭାରତ ବର୍ଷରେ ଏକ ନମ୍ବର ଠିଆ ହୋଇଥିଲେ, ଏକ ନମ୍ବର ଠିଆ ହୋଇଥିଲେ। ଆଜି ସେଇଭଳିଆ ବାତାବରଣ ଆବଶ୍ୟକତା ଅଛି, ଆମେ ମିଶିବା, ଆମେ ଆମ ଜିଲ୍ଲାର ସ୍ୱାର୍ଥ ପାଇଁ, ଆମ ସମାଜର ସ୍ୱାର୍ଥ ପାଇଁ, ଆମର ସଭ୍ୟତାର ସ୍ୱାର୍ଥ ପାଇଁ, ଆମର ଅସ୍ମିତାର ସୁରକ୍ଷା ପାଇଁ, ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ଯୁବକର ଭବିଷ୍ୟତ ପାଇଁ, ଓଡ଼ିଆ ମାର ସୁରକ୍ଷା ପାଇଁ ଆମେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଠିଆ ହେବା ପକ୍କା। ଆମେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବା, ତୃତୀୟ ଥର ପ୍ରଧାନମନ୍ତ୍ରୀଙ୍କୁ ବନେଇବା, ରୁଦ୍ର ଭାଇକୁ ଏମ୍ପି ଜିତେଇବା, ପଦ୍ମ ଫୁଲରେ ଭୋଟ ଦେବା, ଓଡ଼ିଶାରେ ଆମର ବିଜେପି ସରକାର କରିବା, ନୀଲୁ ଭାଇକୁ ଏମ୍ଏଲ୍ଏ ଜିତେଇବା, ପଦ୍ମ ଫୁଲରେ ଭୋଟ ଦେବା। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଜୟ ଜଗନ୍ନାଥ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।